ଏଇ ନିଅ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ? ପାଳଙ୍ଗ ଶାଗ କଣ ପାଇଁ ଆଣିଲ? ତମେ ତ ଜାଣିଛ ମୁଁ ଖାଏନି ବୋଲି। ଆରେ ତମକୁ ତ ଫୋନ କରି ପଚାରିଲି କଣ ନେବି ବୋଲି, ତମେ କହିଲ ତମକୁ ଯୋଉଟା ଭଲ ସେଟା ନେଇ ଆସିବ, ସେଥିପାଇଁ ପାଳଙ୍ଗ ଶାଗ ନେଇ ଆସିଲି। ଆରେ ମୁଁ ତ ତମକୁ କହିଥିଲି ନା କୋଶଳା ଶାଗ କି ସଜନା ଶାଗ ଆଣିଦବ ବୋଲି। ତମେ ଜାଣିଛ ଭଲ ସେ ପାଳଙ୍ଗ ଶାଗ ମୁଁ ଖାଏନି ବୋଲି। ଆରେ ଆଜିଟା ଖାଇଦିଅ, ଗୋଟେ ଦିନ ଖାଇଥିଲେ କଣ ଅସୁବିଧା ଏମିତି ହେଇଯିବ। ମୁଁ ଏଗୁଡାକ ବନେଇ ପାରିବିନି। ତମେ ଏତେ ବି ସେଲଫିଶ ହେଇଯାଅନି। ଜାଣିଛ ଜଣେ ଲୋକ ସେ ସବୁ ଖାଏନି, ଫିର ବି ସେଇ ସବୁ ଜିନିଷ ହିଁ ଧରିକି ଆସିଛ ତମେ। ଆରେ ତମ ପାଇଁ ଆଉ କିଛି ବନେଇ ଦିଅ। ମାନେ ଘରେ ଯଦି 2 ଜଣ ଲୋକ ଅଛନ୍ତି, 2 ଜଣଙ୍କ ପାଇଁ ଅଲଗା ଅଲଗା ଖାଇବା ବନାହବ ନା। ମୁଁ ଏତେ ସାରା ଖାଇବା ବନେଇ ପାରିବିନି। ତମେ ଏବେ ସାଙ୍ଗେ ସାଙ୍ଗେ ନିଆକୁ ବଦଳେଇକି ଆଣିବ। ତାମାନେ କଣ କରୁଛ, ପୁଣି ସ୍ପେଶିଆଲି ୟାକୁ ନେଇକି ଯିବେ ଏବେ ଫେରିବା ପାଇଁକା? ନିଆକୁ ବଦଳେଇକି ସଜନା ଶାଗ ନହେଲେ କୋଶଳା ଶାଗ ନେଇକି ଆସିବ। ଆରେ ଗୋଟେ ଥର ଖୋଲିକି ତ ଦେଖି ପାରିଥାନ୍ତ ତା ଭିତରେ କଣ ଅଛି। ଖୋଲିଦେଲେ କଣ ହବ? ପାଳଙ୍ଗ ଶାଗ କଣ ସଜନା ଶାଗରେ ବଦଳିଯିବ? ଆରେ ବଦଳି ଯିବନି, ସେଥିରେ ସଜନା ଶାଗ ହିଁ ଅଛି। ଆରେ ମତେ କହି ତ ପାରିଥାନ୍ତ ନା। ଆରେ ମୁଁ ତମ ସହିତ